ଜୟନ୍ତୀ ପଟ୍ଟନାୟକଙ୍କ ବିୟୋଗରେ ଆଜି ଓଡ଼ିଶା ରାଜନୀତିର ମହିଳାମାନଙ୍କ ସମ୍ପର୍କରେ ଯେଉଁମାନେ ଆଲୋଚନା କରନ୍ତି ସେମାନଙ୍କ ପାଇଁ ଗୋଟିଏ କାଳଖଣ୍ଡର ସମାପ୍ତି ଘଟିଲା ବୋଲି କହିବାକୁ ପଡ଼ିବ। ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମ ଲାଭ କରିଥିଲେ ଏବଂ ଜୀବନସାରା ରାଜନୈତିକ ଜୀବନ ଏବଂ ସାମାଜିକ ଏବଂ ସେବାର ଯେଉଁ ସମର୍ପିତ ଜୀବନ ସେ ଜୀବନସାରା ସେଇଭଳି ଜୀବନ ସେ କାଟିଥିଲେ। ଆଜି ସେଇଭଳି ଏକ ଦୀର୍ଘ ଜୀବନର ଅବସାନ ଘଟିଲା। ମହିଳାମାନେ ରାଜନୀତିରେ ପ୍ରବେଶ କରି ଯେଉଁ ସଫଳତା ଅର୍ଜନ କରିଛନ୍ତି ସେମାନଙ୍କ ଭିତରେ ଜୟନ୍ତୀ ପଟ୍ଟନାୟକ ଜଣେ ଆଗଧାଡ଼ିର ନେତ୍ରୀ ଥିଲେ। ବାରମ୍ବାର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ମହିଳା କମିଶନର ଅଂଶ ଥିଲେ, ଜାତୀୟ ମହିଳା କମିଶନର, ଏବଂ କଂଗ୍ରେସ ଦଳର ମହିଳା ସଭାନେତ୍ରୀ ମଧ୍ୟ ଥିଲେ। ଜଣେ ମହିଳା ଯେଉଁ ଯେଉଁ ପଦବୀ ଗୁଡ଼ିକୁ ପାଇବା ପାଇଁ ଆଶା କରି ବସିଥାଏ ତାଙ୍କୁ ତାହା ଅତି ସହଜରେ ମିଳିଥିଲା, ତାଙ୍କ କାର୍ଯ୍ୟକ୍ରମ ପାଇଁ, ତାଙ୍କର ସମର୍ପିତ ଜୀବନ ପାଇଁ। ତାଙ୍କ ବିୟୋଗରେ ଓଡ଼ିଶା ଆଜି ଜଣେ ଅନୁଭବୀ ନାରୀ ନେତ୍ରୀଙ୍କୁ ହରାଇଲା ବୋଲି ମୁଁ ଭାବୁଛି। ସନ୍ଧ୍ୟା 8:20 ଆଜି ତ କିଛି ହେବାର ନାହିଁ, ଆସନ୍ତାକାଲି ଯେଉଁ ସମ୍ପର୍କୀୟମାନେ ଆସିବାର ଅଛି, ଯଦି ସେ ଆମେରିକାରେ ତାଙ୍କର ସାନ ଝିଅ ଆଉ ଜ୍ୱଇଁ ରହନ୍ତି, ସେମାନେ ଯଦି ଆସିପାରିବେ ତାହେଲେ ତାଙ୍କ ପାଇଁ କିଛି ସମୟ ଅପେକ୍ଷା କରିବା, ନହେଲେ ଆସନ୍ତାକାଲି ଯାହା ବିଚାର କରି ଚିନ୍ତା କରିବା। ଜୟନ୍ତୀ ପଟ୍ଟନାୟକଙ୍କ ଦେହାନ୍ତ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପତ୍ନୀ ହେଉଛନ୍ତି ଜୟନ୍ତୀ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଏବଂ ତାଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଛି। ଏବଂ ଦୁଃଖଦ ଖବର ଆସି ପହଞ୍ଚିଛି, ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା ସାଂସଦ ହେଉଛନ୍ତି ଜୟନ୍ତୀ ପଟ୍ଟନାୟକ। ଜଣେ ରାଜନେତ୍ରୀ, ସାହିତ୍ୟିକା, ଅନୁବାଦିକା, ଏବଂ 1981ରେ କଂଗ୍ରେସ ଟିକେଟ୍ରେ କଟକରୁ ନିର୍ବାଚିତ ହୋଇଥିଲେ ଜୟନ୍ତୀ ପଟ୍ଟନାୟକ। ତାଙ୍କ ବିୟୋଗ ଘଟିଛି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ହେଉଛନ୍ତି ଜୟନ୍ତୀ ପଟ୍ଟନାୟକ। ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଜୟନ୍ତୀ ପଟ୍ଟନାୟକ ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ପ୍ରଥମ ମହିଳା ସାଂସଦ। ଜୟନ୍ତୀ ପଟ୍ଟନାୟକ କେବଳ ଜଣେ ରାଜନେତ୍ରୀ ନୁହନ୍ତି, ସେ ସାହିତ୍ୟିକା, ଏବଂ 1981ରେ କଂଗ୍ରେସ ଟିକେଟ୍ରେ କଟକରୁ ନିର୍ବାଚିତ ହୋଇଥିଲେ। ତାଙ୍କ ଦେହାନ୍ତ ଖବର ଆସି ପହଞ୍ଚୁଛି ଏବଂ ଜୟନ୍ତୀ ପଟ୍ଟନାୟକଙ୍କର ମୃତ୍ୟୁ ଘଟିଛି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ହେଉଛନ୍ତି ଜୟନ୍ତୀ ପଟ୍ଟନାୟକ। ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି। କିଛି ସମୟ ପୂର୍ବରୁ ଏଭଳି ଏକ ଖବର, ଦୁଃଖଦ ଖବର ପହଞ୍ଚୁଛି। ଓଡ଼ିଶା ଲୋକସଭାର ନିର୍ବାଚିତ ପ୍ରଥମ ମହିଳା ସାଂସଦ ଏବଂ ଜଣେ ସାହିତ୍ୟିକା ଓ ଅନୁବାଦିକା ମଧ୍ୟ, କେବଳ ରାଜନେତ୍ରୀ ନୁହନ୍ତି ଜୟନ୍ତୀ ପଟ୍ଟନାୟକ। ୟା ଭିତରେ 1981ରେ କଂଗ୍ରେସ ଟିକେଟ୍ରେ କଟକରୁ ସେ ନିର୍ବାଚିତ ହୋଇଥିଲେ, ପ୍ରଥମ ମହିଳା ସାଂସଦ ମଧ୍ୟ ତାଙ୍କ ନାଁରେ ରହିଛି।